ମହାଭାରତରେ ହୋଇଥିଲା ମିଳିଲା ଘଟିଥିବା ଏହିସବୁ ଘଟଣା ସାତ ଦିନ ପ୍ରମାଣ ଦେଖି ବୈଜ୍ଞାନିକମାନେ ହୋଇଗଲେ ଆଶ୍ଚର୍ଯ୍ୟ। କୁରୁକ୍ଷେତ୍ରରେ ମହାଭାରତର ଯୁଦ୍ଧ କେବେ ଘଟିଥିଲା ସେ ସମ୍ବନ୍ଧରେ ଐତିହାସିକମାନଙ୍କ ମଧ୍ୟରେ ମତଭେଦ ଅଛି। ଭାରତୀୟ ପରମ୍ପରା ମହାଭାରତ ଏବଂ ପୁରାଣ ସାହିତ୍ୟ ଅନୁଯାୟୀ ଏହା 5000 ବର୍ଷ ପୂର୍ବେ ଘଟିଥିଲା। କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ 18 ଦିନ ଧରି ଏକ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ କେବଳ 18 ଜଣ ମହାରଥୀ ବାକି ରହିଥିଲେ। କେବଳ କୌରବ ପରିବାର ଧ୍ୱଂସ ହୋଇଥିଲେ ଏବଂ ଏହି ଯୁଦ୍ଧରେ ପାଣ୍ଡବର ପ୍ରାୟ ସମସ୍ତ ପୁତ୍ର ନିହତ ହୋଇଥିଲେ। ଯେତେବେଳେ ଯୁଦ୍ଧ ସ୍ଥିର ନଥିଲା ସେଠାରେ 7 ଜଣ ଜ୍ଞାନୀ ଥିଲେ, ଯେଉଁମାନେ ଜାଣିଥିଲେ ଯେ ଯୁଦ୍ଧ ହେବ ଏବଂ ଏହାର ପରିଣାମ କ'ଣ ହେବ। ନମ୍ବର 1, ଭଗବାନ ଶ୍ରୀକୃଷ୍ଣ। ସମସ୍ତେ ଜାଣନ୍ତି ଯେ ଭଗବାନ କୃଷ୍ଣ ଯୁଦ୍ଧ ବିଷୟରେ ଅବଗତ ଥିଲେ ଏବଂ ଏହାର ପରିମାଣ କ'ଣ ହେବ ତାହା ମଧ୍ୟ ଜାଣିଥିଲେ। ନମ୍ବର 2, ପିତାମହ ଭୀଷ୍ମଙ୍କର ମଧ୍ୟ ଐଶ୍ୱରୀୟ ଶକ୍ତି ଥିଲା ଏବଂ ସେ ମଧ୍ୟ ଜାଣିଥିଲେ ଯେ ଯୁଦ୍ଧ ହେବାକୁ ଯାଉଛି। ସେମାନେ ଏହା ମଧ୍ୟ ଜାଣିଥିଲେ ଯେ ଯଦି ଯୁଦ୍ଧ ହୁଏ ତେବେ ଏହା ପରିଣାମ କ'ଣ ହେବ, କିନ୍ତୁ ସେ ଦୁଃଖିତ ଥିଲେ ଯେ ତାଙ୍କୁ କୌରବଙ୍କ ପକ୍ଷରୁ ଯୁଦ୍ଧ କରିବାକୁ ପଡ଼ିବ। ଭୀଷ୍ମ ନିଜର ପୂର୍ବଜନ୍ମର 8ଟି ବସୁଦେବଙ୍କ ମଧ୍ୟରୁ ଜଣେ ଥିଲେ।